ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାର ମୁଖ୍ୟ ଖବର ଗୁଡ଼ିକୁ ଆସନ୍ତୁ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ କେଉଁ ଜିଲ୍ଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କୃଷକଙ୍କ ପାଇଁ ଖୁସି ଖବର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଘୋଷଣା କରିଛନ୍ତି। ତେଲେଙ୍ଗାନା ସିଏମ୍ଓ ଦ୍ୱାରା କୁହାଯାଇଛି ଯେ କୃଷକମାନେ ନେଇଥିବା ଋଣ ବ୍ୟାଙ୍କକୁ ଜୁଲାଇ 18 ସୁଦ୍ଧା ଦିଆଯିବ। ସରକାର କହିଛନ୍ତି ଯେ ଯଦି ବ୍ୟାଙ୍କମାନେ ଋଣ ଛାଡ଼ ପାଇଁ ସରକାର ଦେଇଥିବା ଅର୍ଥକୁ ଅନ୍ୟ ଏକ ଆକାଉଣ୍ଟରେ ଜମା କରନ୍ତି, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବରଟି, ଘରେ ବସି ଏଣିକି ହୋମ୍ ଡେଲିଭରି କରିପାରିବେ ଗ୍ରାହକ। ସ୍ୱିଗି ଓ ଜୋମାଟୋ ଏବଂ ବିଗ୍ ବାସ୍କେଟ୍ ଭଳି ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ ଏହି ସୁବିଧା ଉପଲବ୍ଧ କରିଯାଉଛି। ଅର୍ଡ଼ର କରିବାର ମାତ୍ର 10 ମିନିଟ୍ ଭିତରେ ଗ୍ରାହକମାନଙ୍କର ଘର ପହଞ୍ଚିବ ମଦ। ଗ୍ରାହକଙ୍କୁ ଡିମାଣ୍ଡକୁ ନଜର ରଖି ମଦ ଏବଂ ଚାଖଣାର ହୋମ୍ ଡେଲିଭରି କରିବା ପାଇଁ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ତାମିଲନାଡ଼ୁ, ଗୋଆ ଏବଂ କେରଳ ଇତ୍ୟାଦି ରାଜ୍ୟରେ ମଦ ହୋମ୍ ଡେଲିଭରି କରିବା ପାଇଁ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବରଟି, ବର୍ତ୍ତମାନ ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ୁଛି ବିବାଦ। ପ୍ରକୃତରେ ଚାବି କୁଆଡ଼େ ଗଲା, କାହିଁକି ତାଲା ଭାଙ୍ଗାଗଲା, ତାକୁ ନେଇ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। 1978 ପରେ ପୁରୀ ଜିଲ୍ଲାରେ 30 ଜଣ ଜିଲ୍ଲାପାଳ ବଦଳିଛନ୍ତି। ତେଣୁ କାହା ସମୟରେ ଚାବି ହଜିଲା ଓ କାହାକୁ ଦାୟୀ କରାଯିବ, ତାହାକୁ ନେଇ ଦ୍ୱନ୍ଦ୍ୱ ବଢ଼ୁଛି। ପରବର୍ତ୍ତୀ ଖବରଟି, ଆଗାମୀ 7 ଦିନ ଯାଏଁ ବର୍ଷାରେ ଭିଜିବ ଓଡ଼ିଶା। 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏକ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।